ଗତକାଲି ମୋ ଘର ପାଖରେ ଗୋଟେ ସାନ ଭଉଣୀ ମୋ ପାଖକୁ ଫୋନ କରିକି ମତେ କହିଲେ ଯେ ତାଙ୍କର ଗୋଟେ ସାଙ୍ଗ ଟ୍ରେନରେ ଯାତ୍ରା କରୁଥିବା ସମୟରେ ସେ ବହୁତ ସମସ୍ୟାର ସମ୍ମୁଖୀନ ହେଇଥିଲେ। ସେ ମତେ କହିଲେ ଯେ ରେଲୱେରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ ଏବଂ ରାସ୍ତାରେ ତାଙ୍କ ସହିତ ଗୋଟେ ଅଘଟଣ ଘଟିଥିଲା। ମୁଁ ପଚାରିଲି, କଣ ହେଲା? ତାହାପରେ ସେ କହିଲେ ଯେ ସେ ଏଫଟିଏସ୍ ବା ଫିମେଲ ଟ୍ରେନ ଷ୍ଟୁଡେଣ୍ଟ ଡବାରେ ସେ ବସିଥିଲେ। ତାଙ୍କ ସାମ୍ନାରେ ବସିଥିବା କିଛି ଲୋକ ତାଙ୍କ ବିପରୀତ ଖରାପ ଏବଂ ଅଶ୍ଳୀଳ ଭାଷାରେ ସିଏ କହୁଥିଲେ। ଆଉ ଦ୍ୱିତୀୟ ଅର୍ଥ ହେଲା ଗନ୍ଦା ବା ଖରାପ ବାକ୍ୟ ବ୍ୟବହାର କରିକି ଖରାପ ଅଶ୍ଳୀଳ ବ୍ୟବହାର ସେମାନେ ଇଙ୍ଗିତ କରିକି ବ୍ୟବହାର କରୁଥିଲେ। ଯେ ଏକା ଥିବାରେ ସେ ତାଙ୍କୁ ଜଣା ନଥିଲା ଯେ କାହାକୁ ଫୋନ କରିବେ, ସେଥିପାଇଁ ସେ କାହାକୁ ବି ଫୋନ କରିନଥିଲେ। ଆଉ ଏଠି ମୁଁ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହୁଁଛି, ଯଦି ରେଲୱେ ଭିତରେ କେହି ଆପଣଙ୍କ ସହିତ ଛେଡଖାନି ବା ଅପମାନ ବା ଅଶ୍ଳୀଳ କଥାବାର୍ତ୍ତା କିମ୍ବା କୌଣସି ଅସୁବିଧା ସୃଷ୍ଟି କରନ୍ତି, ତେବେ ଆପଣ ଗୋଟେ ବହୁତ ଜରୁରୀ ଟୋଲ ଫ୍ରି ନମ୍ବର କରିପାରିବେ, 139 railway security helpline number। ଏହି ନମ୍ବର ଫୋନ କଲେ ଆଉ ରେଲୱେର ପ୍ରୋଟେକ୍ସନ ଫୋର୍ସ ବା ଆରପିଏଫ ତୁରନ୍ତ ଆପଣ ପାଖକୁ ପହଞ୍ଚିଯାଏ ଆଉ ସେମାନେ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ପୂର୍ଣ୍ଣ ଦାୟିତ୍ୱ ନେଇଥାନ୍ତି। ଆଉ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନମ୍ବର ହେଲା 182 ଓମେନ ସେଫ୍ଟି, ମହିଳା ସୁରକ୍ଷା ରେଲୱେ ହେଲ୍ପଲାଇନ ନମ୍ବର। ଏହି ନମ୍ବରରେ ନିଜେ ଭାବରେ ମହିଳାମାନଙ୍କ ସୁରକ୍ଷା ପାଇଁ ଅଛି। ଆଉ ମହିଳାମାନେ ଯଦି ଚେଷ୍ଟା ବା କୌଣସି ସେମାନଙ୍କ ଅସଭ୍ୟ ବ୍ୟବହାର ହୁଏ ବା ଛେଡଖାନି ହୁଏ ବା କୌଣସି କ୍ଷେତ୍ରରେ ସେମାନେ ସମସ୍ୟା ଥାନ୍ତି, ସେମାନଙ୍କ ପାଇଁ ଦେଖାଯାଏ, ତା ତୁରନ୍ତ ଏଇ 18 କୁ କଲ୍ କରି ବି ପାରିବେ। ଆଉ 138 ରେଲୱେ କମ୍ପ୍ଲେନ ବା ଗ୍ରିଭାନ୍ସ ର ଯାତ୍ରା ସମୟରେ କୌଣସି ଅସୁବିଧା ବା ସୁରକ୍ଷାର କି ଆଣ୍ଟି ସୋସିଆଲ ଆଚରଣ କିମ୍ବା ଅନ୍ୟ ସମସ୍ୟା ପାଇଁ ଏହି ନମ୍ବର ହିଁ ଗ୍ରିଭାନ୍ସ ସେଣ୍ଟରରେ ଆପଣ ଫୋନ କରିପାରିବେ। ଏହି ତଥ୍ୟ ଆବଶ୍ୟକ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଅନେକ ଝିଅ, ମହିଳା, ଛାତ୍ରୀ, ମା ମାନେ ଏହି ନମ୍ବର ଗୁଡିକ ଜାଣିନଥିବାରୁ ଭୟରେ ଅସୁବିଧାର ସମ୍ମୁଖୀନ ହୋଇଥାଇ ପାରୁଛନ୍ତି। ସେଥିପାଇଁ ସହାୟତା ନମ୍ବର ଗୁଡିକ ଜାଣିବା ଏବଂ ବ୍ୟବହାର କରିବା ପାଇଁ ସେମାନଙ୍କ ସୁରକ୍ଷା ପାଇଁ ଅତ୍ୟାବଶ୍ୟକତା। ଦୟାକରି ଏହାକୁ ଆପଣଙ୍କ ନିଜ ନିଜ ଭଉଣୀ, ମା ବା ପରିବାର ବର୍ଗ ଝିଅ ମାନଙ୍କୁ ବା ପଢିବା ପାଇଁ ଯାତ୍ରା କରୁଥିବା ଝିଅ ମାନଙ୍କ ସହିତ ଆବଶ୍ୟକତା ସେୟାର କରନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି ଏହି ଭିଡିଓ ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ୟାରା ମତାମତ ଦେଇକି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।